କାଇଁ କିଏ କାଇଁ କୋଉଠି ଦେଖା ହଉନାହାନ୍ତି ସବୁ କୁଆଡେ ଗଲେ ଆଜି କାହାର କଣ ଦେଖା ନାହିଁ ସବୁ କୁଆଡେ ସାଙ୍ଗ ଗଲେ କୁଆଡେ ସବୁ ଗଲେ हाय गॉड तुम बुला हम चले आए ତତେ ତ ଖୋଜୁଥିଲି କଣ ମନ୍ଦିର ବସୁ କଣ ମାଣ୍ଡୁ ଫାଣ୍ଡୁ ତୁ ଛାଡିକି ପଳେଇଲା ନା ସେ ବେକାରିଆ କଥା କହନା ସେ ମାଣ୍ଡୁ ଫାଣ୍ଡୁ କଣ କହିଲୁ ସେ ସବୁ ବେକାର ନୁହଁ ହେଲା ତୋ ତ ସେଇ ନାଳୁଆ ଦୋଷ ଗଲାଣି ଆଉ ମାଗଣାଟା ତ ନା ପ୍ରେମ ହେଇଛି ଟେନସନ ଅଛି ଗଣେଶ ପୂଜା ଆମ ସାଙ୍ଗ ଯୋଉ କାଳୁ ସିଏ କୁଆଡେ ଗଲା ହାତୀର ଆଉ ଦେଖା ଦୋଷ ଖାଉଛୁ ନା ଭଲ ସେ ଦେଖୁଛୁ ମୁଁ ଝଡି ଝଡି ଗଲିଣି ଆଉ ଗୋଟେ କହୁଛି ଖାଉଛି ସଳା ତ ଶରୀର ଦେଖିଲା ବେଳକୁ ଜଣା ପଡୁଛି ତୁ ଝଡିଗଲୁ ଆଉ ତୁ ନା ସାଙ୍ଗ ଆସୁ ଆସୁ ଖେସେଇବା ଆରମ୍ଭ କରିଦେଲୁ ନା ଖେସିଆ କଣ ସବୁବେଳେ କଣ ମଜା ଚଳିବ ଅଛି ତୋ ପାଇଁ ହବନି ଆମ ଯାହା କର ଆଉ କିଛି ଆଉ ଭଲ ଲାଗୁନି ଆଉ ତୁ ସବୁବେଳେ ମୁଁ ଯେତେବେଳେ ହାତରେ କୁକୁର ଜୋରଟା ମୁଁ ଖାଇବିନି ଆରେ ଆଇଲୁ କେତେବେଳେ ଏ ବୋବା ଏଇ ଉଡୁ ଆଉ କଣ ଆଉ ତୁ ସେଇ ପୂଜା କାମ ସାରିଲୁଣୁ ନା ଯାଇକି ବାହାରେ ପଡି ପୂଜା ବାହାରେ ଚାଲିଛି ଏଇ ଗୋଟା ପିଣ୍ଡ ପକେଇବା ଯାଇଥିଲି ବାହାରେ ଆଉ ଆଇଲୁ କଣ ଏଇ ଆଇଲି ଆଜି ଆଇଲି ବା ଆଜି ଆଉ ଆଇଲି ଆଉ କଣ ଖବର କୁହ ଆଉ ଗୋଟା ଏତେ ଦିନ ପରେ ଆଇଲୁ ଗୋଟା କଣ ଫିଷ୍ଟ ଫିଷ୍ଟ କଣ କର ତୋର ଶଳାଟା ଆଉ କିଛି ଚିନ୍ତା ନାହିଁ ଖାଲି ସେ ଫିଷ୍ଟ ଚିନ୍ତା ସମେତ ସବୁ ବଦଳି ଗଲାଣି ତୁ ଆଉ ବଦଳିନି ଆରେ ଭଗବାନ ଜୟ ମାମ ସାଞ୍ଚନ୍ତି ଓହୋ ସାଙ୍ଗ ବଦଳ ଯା ସେ ତା ତ ଖାଲି ଖାଇବା ଚିନ୍ତା ଆଉ ଆଉ କଣ ଗୋଟେ କିଛି ଗୋଟେ ହଉ ବର୍ଷ ଗୋଟେ ନୂଆ ପ୍ଲାନିଂ ବର୍ଷ ମୁଁ ଭାବୁଛି ଗଣେଶ ପୂଜାଟି ଆଉଛି ଯଦି ଗଣେଶ ପୂଜାଟା କରନ୍ତେ ଭଲ ହନ୍ତା କରିବା ଏମିତି ହୁଅନ୍ତା କୁହ ଭଲ ମଜା ଫିଷ୍ଟଟା ହବ ତ ଖାଲି ଖାଇବା ଚିନ୍ତା କାହାର କହୁଛି ଖାଇ ତୁ ତ ଏମିତି ପ୍ରମାଣ ଖେଳିବୁ ଆଉ କେତେ ତୁ ଖାଇବୁ ଆମର ଭିତରେ ବେଶୀ ଟିକେ କରିବିନି ଜୟ ମାମ ସାଞ୍ଚନ୍ତି ରୁହ କରିବା ବୁଝିପାରିଲ ପୂଜା ତ ମୁଁ ଅଛି ଆଡଜଷ୍ଟ କରିଦେବି ତମେ ତ ବ୍ୟସ୍ତ କାହିଁ ହଉଛ ଆମେ ଆଡଜଷ୍ଟ କରିବା ଚାଲ ପଇସା ଆଦା କରିବା ଆସ ଆଉ ସାଙ୍ଗ ବାହାର କଣ ରହିଲୁ ଆଉ କଣ ଯୋଜନା ମିଳିଲାଣି ତୋର ମୋଟା ଆଉ କିଛି ଚିନ୍ତା ନାହିଁ ସେଇ ଖାଲି ଖା ମାଣ୍ଡୁ ଚିନ୍ତା କର ଏଇ ଚିନ୍ତାରେ ତୁ ରହ ସରକାର ଯଦି ନବୀନ ସରକାର ଯଦି କାଳିଆ ଯୋଜନା ବଦଳରେ ମାଣ୍ଡୁ ଯୋଜନା କରିଥାନ୍ତା ସାଙ୍ଗ କଣ ହବ କଣ ଏବେ ଆଗ ଯାଇ ଫର୍ମ ଆପ୍ଲାଏ କରିବ ବୁଝିପାରୁନୁ ଏଇଟା ବି ଏଇ ନାଳୁଆ ବି ଯାଇକି ଏଇ ଦେଖିନି ସିଏ ଆମ ଗାଁ ମେସୋ ବୁଢୀ ନା କଣ ଏଇ ତାକୁ ଚିଡି ଦେ ସେ ମେସୋ ବୁଢୀ ସାଙ୍ଗ ତୁ ତାକୁ ଚିହ୍ନି ପାରୁନ ନାଇଁରେ ମୁଁ ବାହାର ଚିହ୍ନି ପାରୁନୁ ତମ ବସ ବୁଡ଼ିଲା ତମ କୁଳ ବୁଡ଼ିଲା ମରା ଘରେ ଲଗେଇବ ସୂର୍ଯ୍ୟ ଘରେ ଲଗେଇବ ଦଶ ପିଠ କରିବ ନକିରିଆ କରିବ ବୁଢୀ ଶଳା ଶୁଖିଲାଣି ଚାଲ ନାଳୁଆ ତାକୁ ଟିକେ ନାଳେଇ ଦେଲେ ଆପେ ପଇସା ଦବ ଆଉ କକାଇ ଆସ ଏଇଟା ପକେଇ ଆଇଲାଣି ଏଇ ଆଇଲାଣି ବା ମାଲଟା ଭର କର ମାଲଟା ଗୋପାର ରଖିଦେଲା ଆରେ ମାଲ ତୁ ପକାଇ ତମେ ଟେପର କଣ ପାଇଁ ହଉଛ ଏ କଥାଟା ଶୁଣ ଆରେ ଆମର ଏଇ ବର୍ଷ କକେଇ ବୁଝ ଆମର ଏଇ ବର୍ଷ ଗୋଟେ ନୂଆ କମିଟି ଗଠିଛି ହେଲା ବାସୁଦେବ ପୂଜା କମିଟି ଆମେ ସବୁ ଛୁଆ ମିଶିକି ଏଇ ବର୍ଷ ଗୋଟେ ଗଣେଶ ପୂଜା କରୁଛୁ ଆଉ ତମେ 1000 ଟଙ୍କା ବାହାର କର 1000 ଟଙ୍କା ନାହିଁ ଆରେ କକେଇ ତମେ 1000 ଟଙ୍କା ପାଇଁ ତମେ ଦଉଛ ଏଇ ବର୍ଷ ଶୁଣ କଥାଟା ଶୁଣ ଇଆଡେ ତମ କକେଇ ଇଆଡେ ଆସ ଘରେ ତ ଖାଲି କନ ହେଲା ଆଉ ଶୁଣ ଏଇ ବର୍ଷ ଆମର ପୂଜା କମିଟି ହଉଛି ହେଲା ଆମର ହଉଛି ଫରେନରୁ ଆସିବେ ନାଚିବାକୁ ଝିଅ ପିଲା ହେଲା ତମେ ତ ଜାଣିନ କକି ହେଲା ଫରେନରୁ ଆମର ଆସୁଛନ୍ତି ଆଉ ଏ ବର୍ଷ ତ ଭୋଗ ହବ ତମେ ରାତିରେ ଯିବ ଭୋଗ ଖାଇବ ମେଲୋଡି ଦେଖିବ 7 ରାତି ଯୋଉ ସିଏ ଯୋଉ ମଜା ଆଉ 1000 ଟଙ୍କା ତମର କଣ ବାହାର କର ଆରେ 1000 ଟଙ୍କା କଣ ବାହାର କର 2000 ଟଙ୍କା ଧର ହେଲା ସେଇଟା ମୋର ସିଟି ତମର ମନେ ରଖୁଥା ଏଇ ଅନାନି ଦେବି ଭଲ ହେଇକି ଆସିବ ଆସିବ ରହିଲି ଜୟ ମାମ ସାଞ୍ଚନ୍ତି ଆରେ ଶୁଣ ତମେ ଦିଟା କୁଆଡେ ଆଇଛ ଆଇଛ ଟିକେ ଆଉ କଣ ଖବର କହୁନା କଣ ଖବର ତ କଣ ମହଳ ପାଇଁ ଚେଷ୍ଟା କରୁଛ ନା କଣ ଆଇଛ ଏତେ ଦିନ ହେଲାଣି ହରିନାମ ଜପି ମୋ ନିଶ ବାଚି ଗଲାଣି କଣ କହୁଛ କୁଆଡେ ଆଇଥିଲ କଣ କହୁନ କଣ ହେଇଛି
ଜେଜେ ଗୋଟେ ହଁ। କଥା ଅର୍ଜେଣ୍ଟ କଥା ଅଛି। କହୁନ କଣ କହୁଛ କଣ ହେଇଛି ଖାତା ମୋତେ ଦେଲୁ ହଁ ସେ ଖାତା ସେଇ ଖାତା ପାଇଁ ଓହୋ ଟିକେ ତଳ ଚାଲ ମୋର ହାଇଟ୍ ତମର ବଡ ବଡ ହେଇଯାଉଛି ମ ଓହୋ ମୋଲା ଟିକେ ବାଙ୍ଗା ଦେଲା କୋଟା ହଁ ଶୁଣ ଶୁଣ ହଁ କହୁନ ବର୍ଷ ଗଣେଶ ପୂଜା ହଉଛି ଆଚ୍ଛା ଆମେ ଗଣେଶ ପୂଜା କରୁଛୁ ଆମ ଗଣେଶ ପୂଜା ଭଲ ଚାଲ କର କର ଭଲ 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 ନା ହେଲା କଣ ଜାଣିଛ? ସାଇରେ ଗୋଟେ ବାସୁଦେବ ପୂଜା କର। କମିଟି। ବାସୁଦେବ ହଁ ହେଲା ଭଲ ଏଇଟା ତ ମୁଁ ଜାଣିଛି ଭଲ କରିବା ଦରକାର ଆଉ ମୋ କତି କଣ ପାଇଁ କହୁନ ତମେ ଟିକେ ନହେଲେ କଣ ସାହାଯ୍ୟ ହବ? କରିବ ଆଉ। ସାହାଯ୍ୟ କି ସାହାଯ୍ୟ କିରେ କଣ ମାଲ ମାଗିବ ନା କଣ ମତେ ବୁଢା ପରେ କିଛି ନାହିଁ ରେ ବାପା ଆଉ ର ମୁଣ୍ଡା ଖୋଜେ ରଟି ବାଲି ଦିଅ ଷୋଳା ଶହ ଲୁକିଟା ଭିଟୁ ଦେବା ତମେ ବାନ୍ଧ କହ ଶୀଘ୍ର। କହ କଥା କଣ କି ହଁ ଟଙ୍କା 1000ଟା ଦେଇଥିଲେ କେତେ ହଜାରେ ଶଳା କଣ କରିବ କଣ ହଜାର ନେଇକି ଶୁଣ ଆଉ ପୁରା ଆସିବେ ଆଚ୍ଛା ଭୋଗ ହବ ଆଚ୍ଛା ବାହାରୁ ଝିଅ ଆସିବେ ନାଚିବେ ଗୋଟେ ଖେଳ ଘର ଭାବୁଛ 7 ରାତି ମେଲୁ ମେଲୁଟା ଗୋଟା ତାକ ହଉ ଦେବି ଗୋଟା କଥା ଘରେ ନା ଆସିବେ ନା ଗାଉଁଲି ଲୋକ ଆସିବେ ଘରେ ତମେ ଗାଉଁଲି ମାଲ ପାଣି ବ୍ୟବସ୍ଥା ବି ଅଛି। ଯୋଜନାଟା ପକେଇଦବା ହରିନାମ ଜପୁଛି ଦେଖ ଦେଖ ମୁଁ ଗଣି ଗଣି ଆଣିଛି ବୁଝିଲ କିନ୍ତୁ ଗୋଟା କଥା ମୋ ପାଇଁ ଟିକେ ହବ ତ ସବୁ ହବ ମାଲ ପାଣି ବ୍ୟବସ୍ଥା ସହିତ ମୁଁ 200 ଦେବି 1 2 3 4 5 ମୁଁ ଆଉ 200 ଦଉଛି ଏକ୍ସଟ୍ରା ହେଲା ରଖିଥା ମୋ ନାଟା ଦରକାର ଆଗରେ ହେଲା ଆଉ କହିଦେଲି ମତେ ବସେଇକି ଗୋଟେ ଦବ ହେଲା ପୁରା ଆଗରେ ବସେଇ ଦବୁ। ଇଂଲିଶ ହେଲା ମୋ ବୁଢା ଦବ ଯାଅ ଯାଅ ମୁଁ ଦୋକାନରେ ଯିବି ଗାଧେଇବି ଟିକେ ଦେଖୁଛ ବାହାରି ବହି ଛଡ଼ା ପେପର ପଢୁ ତମେ ଆସିବ ଷୋଳା ଖରା ତମ ହଉ ଯାଅ ଖରା ବେଳେ ବୁଲ ନା ଆଉ କୁଆଡେ କଣ ଆଧାର ଅଛି ନା କଣ ହଁ ଆଦା କଥା ହଁ, ଅଛି ସେ ତମେ ଜଲ୍ଦି ଟିକେ ସାର। ଦସ୍ତଖତ କରିଦେଲ ତମେ ଆଗ ଦସ୍ତଖତ ଜେଜ ଜୟ ମା ମଶାଣୀ ଚଣ୍ଡୀ। ହାଏ ସାଙ୍ଗମାନେ ଇଏ ବ୍ୟକ୍ତି ଜଣକୁ ଯାହାକୁ ଦେଖୁଛ ଇଏ ହେଉଛନ୍ତି ବିବେକ ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓରେ ଯାହାକୁ ଦେଖିଥିଲେ ସିଏ ଆଜି ଆମ ସୁଟିଂରେ ଆସିପାରିନାହାନ୍ତି କାରଣ ତାଙ୍କ ଦେହ ଖରାପ ଅଛି ଆମେ ତାଙ୍କ ବଦଳରେ ଏଇ ଜଣଙ୍କୁ ଟିକେ ପୁରେଇଛୁ ଆଉ ଆଡ଼ଜଷ୍ଟମେଣ୍ଟ କର ଟିକେ ସାଙ୍ଗ କେତେ କଣ ପଇସା ଆଦା ହେଲା? ତମେ ସବୁ ହଁ ଆଦା କରିଦେଇଛି। ଆସ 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 ସାଙ୍ଗ ଆସ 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 ବସ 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 ଆଉ କଣ କେତେ ଆଦା ହେଲା ଦେଲ ଦିଅ ଦିଅ ଟୋଟାଲ ସବୁ ମିଶେଇକି ଆମର ହଉଛି 30,000 ଟଙ୍କା ହେଲା ଟୋଟାଲ ସବୁ ଆମର ମିଶେଇକି 30,000 ଟଙ୍କା ହଉଛି ସାଙ୍ଗ ଆମେ କଣ କରିବା ଶୁଣୁନ ଆଉ କଣ କରିବା କହୁନ? ଏତେ ପଇସା ହେଲାଣି ହବ କଣ ଗୋଟା ଭୋଜି କରିବା ଆଉ ଗୋଟା ଭଜନ ସନ୍ଧ୍ୟା କରିବା ଲୋକମାନେ ଗାଁ ଲୋକମାନେ ଆସିକି ଖାଇକି ଦେଖି ଦେଖି ଯିବେ। ହେ ସେଇଗୁରା ତୁ କି କଥା କହୁଛୁ ସେଇଗୁରା ଆମର କିଛି ହବନି ଶୁଣ ଆମେ ଗୋଟେ ଛୋଟ ମୂର୍ତ୍ତି ନେଇ ଆସିବା ଚୁଡ଼ା 2 କିଲୋ ଖଣ୍ଡେ ନେଇ ଆସିବା ଚୁଡ଼ା ଆଶା ଶିରିଣି କରିଦେବା ହେଲା ଚୁଡ଼ା ଆଶା ଶିରିଣି କରିଦେବା ସମସ୍ତଙ୍କୁ ଟିକେ ଟିକେ ଦେଇଦେବା ସିଏ ସମସ୍ତେ ଯିଏ ଯାହା ଖାଇକି ପଳେଇବେ ଆଉ ଯାହା ବଞ୍ଚିବ ଆମର ରାତିକି ମାଲ ପାଣି ଉଡ଼ିବ ଆଉ ସାଙ୍ଗ ତୁ କ'ଣ କହୁଛୁ କହୁନୁ ସାଙ୍ଗ ଇଏ ଅନ୍ୟାୟ କଥା ଅନ୍ୟାୟ ଗାଁ ଲୋକ ଯଦି ଜାଣିବେ ତାହେଲେ ଆମକୁ ଛାଡ଼ିବେନି। ହେ ଗାଁ ଲୋକଙ୍କ କଥା କ'ଣ ଚାହୁଁଛି ଆମେ ଆମର କରୁଛୁ ଆମେ ଆମର ଆଦା କରୁଛୁ ଆମେ କରିବା ନା ନା ସେମିତି ହେଲେ ଆମେ ମିଶିବୁନି ଆମେ ଯୋଉ ପଇସା ଆଦା କରୁଛୁ ଆମକୁ ତୁ ହେ ଦେଇଦେ। ତୁ ପଇସା ନେବୁ ହଁ, ସାଙ୍ଗ। କେତେ ଆଦା କରିଥିଲୁ ନେଇଯା କେତେ କ'ଣ ଆଦା କରିଥିଲୁ ମୁଁ 20,000 ଟଙ୍କା ଆଦା କରିଥିଲି। 20,000 ଧର ତୁ 20,000 ଟଙ୍କା ଦୋକାନ ନେଇ ତ ଆଜ୍ଞା ସାଙ୍ଗ ଚାଲ ସାଙ୍ଗ ପଳେଇବା ଆମେ। ଆ ସାଙ୍ଗ ଆ ସାଙ୍ଗ ପଳେଇବା ପଳେଇବା। ସାଙ୍ଗ ତୁ ଯାହା କରୁଛୁ ଭଲ କରୁନୁ ସାଙ୍ଗ ମାଗଣା ଖିଆ କୁକୁର କ'ଣ କହିଲୁ ସାଙ୍ଗ संपर्कर मझी घरे उठिल पचेरी घड़ी करे छिड़ी गल ममतार डोरियो घड़ी करे छिड़ी गल ममतार डोरी। अरे अटकी गलु कौन भाई सांग मार मत मार मो कान मूल दाम दाम करी थोई दे ए किछिटा पैसा पाई तू आम छोट बड़ सांग मझिरे फाट सृष्टि करदेलु बेले बेले आसे पुणी एमिति कपेलो हे କାଇଁ ସେ ଯାତ୍ରା ଡାଇଲଗ ମାରୁଛୁ ଯା ଆମେ ଯଦି ଗଣେଶ ପୂଜା କରୁ ତୁ ନିଜେ ଯିବୁ ଆଉ ତୋର ଏଇ ମୋଟାକୁ ଛାଡୁ ଚୁଡ଼ା ଆଶା ଖାଇବାକୁ ବୁଝିପାରୁଛୁ हाँ आमे भी क्या करू तुम देखिबो ଯା जा
ଆରେ ସାଙ୍ଗ ଆମେ ତାଙ୍କୁ ତ କହିଦେଇ ପଳେଇ ଆଇଲୁ ଗଣେଶ ପୂଜା କରିବା କଥା, ଆଉ କ'ଣ କେମିତି କରିବା? ଆରେ ସାଙ୍ଗ କାହିଁ ଏତେ ଟେନସନ୍ ନେଉଛୁ? ଆଗେ କାଉଣ୍ଟର ଚାଲ, ଦୁଇ ପ୍ୟାକ୍ ଖଣ୍ଡେ ମାଲ ମାରିବା, ତାପରେ ଫ୍ରେଶ୍ ହେଇକି ଆସିଲେ ତାପରେ ଗଣେଶ ପୂଜା କଥା ଭାବିବା। ସାଙ୍ଗ ବହୁତ ନିଶା ଚଢ଼ିଗଲା ବେ, ଚାଲ ଯିବା ଘରକୁ, ଚାଲ ଯିବା ସକାଳୁ ଉଠିକି ଗଣେଶ ପୂଜା କଥା ଚିନ୍ତା କରିବା। ଚାଲ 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 ଚାଲ। Nisa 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 rati mu mo sati बोतल सरी बनी आज सारा राती पार्टी चाकना बाकना रेडी आ चिकन कषा बाकी सोडा सबू आनी देइची खडीटा हवा बाकी ଏଇ ଉଠୁ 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 ତାଙ୍କ ମୁଣ୍ଡଟା ଜୋରେ ବିନ୍ଧୁଛି। ଖାଲି ନିଶାଟା ଜ୍ୱର ହେଇଯାଇଛି, ସେଥିଲାଗି ମୁଣ୍ଡ ବିନ୍ଧୁଥିବ ଆଉ। ଆମେ ଏଇଠି କେମିତି ଆଇଲୁ? ଆମେ କ'ଣ ଏଇଠି ଶୋଇଛୁ? ଏବେ ପଇସା କିଛି ନାହିଁ, ପଇସା ସାଙ୍ଗ କୁଆଡ଼େ ଗଲା? ତୋତେ ମୁଁ କାଲି ଦେଇଥିଲି ନା କ'ଣ? କାଲି କୋଉଠି ପଡ଼ି ପାଡ଼ି ଯାଇଥିବ, ବାଟରେ ହଜି ହାଜି ଯାଇଥିବ ଆଉ। ଆମକୁ ଏବେ ଗାଁ ଲୋକ ତ ରଖିବେନି ରେ ସାଙ୍ଗ, ମୋ ଅବସ୍ଥା କ'ଣ ହବ ତୁ ଭାବି ପାରୁଛୁ ତ? ସାଙ୍ଗ ଏବେ ଯାହା ଜଣା ପଡ଼ିଲାଣି ଆମକୁ ଗାଁ ବାଲା ବୋଧେ ରଖିବେନି ଆଉ। ମାଡ଼ ଏଇନା ପୁରା 100 ହଉ ରେ। ଏବେ କ'ଣ କରିବା? ଗୋଟେ ସାଙ୍ଗ ଅଛି ସେ ବିବେକ। ହଁ ଠିକ୍ କହି ସାଙ୍ଗ, ବିବେକ କତିକି ଗଲେ ସେ କିଛି ନା କିଛି ଗୋଟେ କହିବ। ଚାଲ ଯିବା ଚାଲ। ହଁ ପୂଜା ସାମଗ୍ରୀ ସବୁ ନେଇନି ତ? ହଁ ନନା ଏତେ ଟାଇମ୍ ହେଲା, ନନା ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ? ବିବେକ ଏବେ ଆମେ ବୁଝିପାରିଲୁ ପିଲାଦିନ ସାଙ୍ଗ ଘରେ କିଲା ହବ। ଆମେ କାଲି ରାତିରେ ଏତେ ବଡ଼ ଭୁଲ କରିଦେଇଛୁ, ପଇସା ସବୁ ହରେଇ ଦେଇଛୁ ମଦ ପିଇକି, ଗାଁରୁ ଭୁଲ ହେଇଯାଇଛୁ। ହଁ ଆସ ଆସ ବସିବା। ଏବେ ନନା କ'ଣ ଆସିନାହାନ୍ତି? ଆସ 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 ଚାଲ ଏଠି ବସେ ତ ପୂଜା ହବ ତ। ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇ ବା ନନା ଆଇଲେ। ପଳେଇ ଆଇଲି ବ୍ୟସ୍ତ କାହିଁ ହଉଛ? ଏ ଜିନିଷ ଆଣ ଜଲ୍ଦି ଆଣ, ମୋର କେତେ ଆଡେ ପୂଜା ଅଛି। ଏ ଝିଅ କାଣ ରେ? ନନା ଝିଅ କ'ଣ ହବ? ଓହୋ କେତେ ବାହାଘର ସାରିକି ଆଇଲି, ମୁଣ୍ଡରେ କେତେ ଟେନସନ୍ ଅଛି। ଭୁଲରେ କହିଦେଇ ଝିଅ ଆଣ ବୋଲି। ଉଷପଟୁଟା ଆଣ, ପୂଜା ଜଲ୍ଦି ସାରିକି ପୁଣି ମୁଁ ଆଉ କେତେ ଜାଗାକୁ ଯିବି ପୂଜା କରିବାକୁ ନା ନାଇଁ? ଆଣ ଆଣ ଆଣ। ନନା ନିଅ କୁଶବଟୁ ନିଅ କୁଶବଟୁ। ଏଇ ଦିଅ ଜଲ୍ଦି ଦିଅ, ପୂଜା କରିକି ମୁଁ ଯିବି ନା ନାଇଁ? ଭଲରେ ଠାକୁର ପୂଜା ହେଇଗଲା। ଯା ନା କ'ଣ ଭଲ ହେଇଛି ନା ନାଇଁ? ଭଲରେ ଯାଉ ସରିଗଲା, ଆମେ ତ ଯାଉ ଭୁଲ କଲୁ ଆଉ। ହଉ ଭାଇ ସାଙ୍ଗ ଯୋଉ ନନାଙ୍କୁ ଦକ୍ଷିଣା ଦେଲ ତ? ହଁ ଦେଇଛି। ହଉ ନନାକୁ ଦେଲିଣି ଏତେ ଟଙ୍କା, ଫେର କହୁଛି ଆଉ ନବ ବୁଝିଲେ, ଯାଉ 2 ଟଙ୍କା ବଢ଼େଇକି ଦେଇଛି। ସିଏ ପୁରା ନାଳୁଆ ନନା, ତାଙ୍କ ନାଳ ଦୋଷ ଅଛି ଖାଲି। ମଝିରେ କହୁଛନ୍ତି ଝିଅ ଦିଅ। ହଁ ସେ ସେଇଟା ନାଳୁଆ ନନା ହବ, ଆର ବର୍ଷ ହବ। ସାଙ୍ଗ ଖୁସି ତ? ଆରେ ପିଲାମାନେ ନମସ୍କାର। ଆଉ 2000 ଟଙ୍କା ଲାଗିଲା, ପୂଜା ସରିଗଲାଣି? ହଁ କକେଇ ଭଲରେ ପୂଜା। ପଇସା ଆଣିଥିଲେ ଝିଅ ଓହୋ କକେଇ ସେ ଝୁଅ ପୁଅ ସବୁ ହେଇଥାନ୍ତା, ଆଉ କ'ଣ କରିବା, ଗୋଟେ ଅସୁବିଧା ସକାଶେ ଆଉ ହେଇପାରିଲାନି। ଆର ବର୍ଷ ଦେଖିବା ଆଉ।
2000 ଆଣିକି ମୋର ଖାଇଦେଲ ହାଏ ସାଙ୍ଗମାନେ ଆଉ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ବହୁତ ଆମେ କଷ୍ଟରେ ଏଇ ଭିଡ଼ିଓଟାକୁ ବନେଇଛୁ। ଆଉ ଆପଣମାନେ ଯଦି ଭିଡ଼ିଓଟାକୁ ଭଲ ଲାଗେ ଆପଣମାନେ କମେଣ୍ଟ ଆଉ ସବସ୍କ୍ରାଇବ୍ ଆଉ ଲାଇକ୍ ନିଶ୍ଚୟ କରିବେ। ଆଉ କ'ଣ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଜୟ ଜଗନ୍ନାଥ ଆମେ ରହିଲୁ। ଜୟ ଜଗନ୍ନାଥ।